आज कौन कर खाया पे बहुत जोर भोक लानी देखो अरे सस्ता सैंडविच सस्ता सैंडविच कौन सस्ता है पनीर बिरयानी एते सस्ता कौन पनीर के हमरो टमाटो आ कौन कुकुम्बर सब पड़छि सस्ता तो लगछि सोना ये चाट मसाला टिके स्प्रिंकल करबो तापरे और आज तो हां करो खाया भोक लानी कुछ खाई नहीं हे गलान बा तुमरा हे गलान और दियो तुम एटा सस्ता कहछ बुझला ना ଏବେ ଆଉ ଟିକେ ପରେ ଆସିବ ଆଉ ଗୋଟେ ଭିଡ଼ିଓ ବନେଇବି ତମେ ତାକୁ କ'ଣ କହିବ ଆଉ ଗୋଟେ ରେସିପି ଆକ୍ଚୁଆଲି ଭିଡ଼ିଓ ନୁହେଁ ଆଉ ଗୋଟେ ରେସିପି ବନେଇବି ତାକୁ ତମେ କ'ଣ କହିବ ତମେ ମୋତେ କହିବ ହେଲା ଆଉ ଟିକେ ପରେ ସେଇଟା ମୁଁ ଖାଇବି ठीक আছে ମୁଁ ତାହେଲେ ଖାଇସାରିଲା ପରେ ହଁ ଆଚ୍ଛା ଭଲ ଜିନିଷଟା ବନେଇ ଖାଇବ ହଁ ଭଲ ହିଁ ସେଇଟା ଆଠ ଭଲ ଜିନିଷ ନା ହଁ କ'ଣ ଦେଖିବା ତମର ସ୍ପେଶାଲ ଆଇଟମ୍ କଲ ଟିକେ ଦେଖେଇଲା ଆମକୁ ଦେଖ ରୁଟି ରୁଟି ତମର ଯେମିତି ବ୍ରେଡ଼ରେ ଗଲି ନା ଏଇଟା ମୁଁ ଯେମିତି ରୁଟିରେ ଗଲି ବାସି ରୁଟି ଅଛି ପକେଟ୍ ପଡ଼ିଯିବ ନା ନଷ୍ଟ ହେଇଯିବ ଏମିତି ଖାଇବେନି ପୁଣି କ'ଣ ଦେବ ତା ଭିତରେ ସେଟା ତ ନଷ୍ଟ ହେଇଯାଏ ତା ଭିତରେ କ'ଣ ଦେବ ଏଇଟା ହିଁ ଦେବି ଇଏ କହିବ ଏଇଟା ହିଁ ଦେବି ତମର ବ୍ରେଡ଼ରେ ଗଲି ଛୋଟିଆଟା କରିକି କରିଥିଲେ ହେଇଥାନ୍ତା ଏଇଟା ବଡ଼ଟା ତାପରେ ବଡ଼ଟା କରିଥିଲି ତାକୁ ଖାଇଦେବି ହେଲ୍ଦି ବହୁତ ହେଲ୍ଦି ନୁହେଁ କି ସେଟା ଭଲ ଲାଗେ ଏ ଫାଷ୍ଟ ଟାଇମ୍ ନା ଆଗରୁ କରିଥିଲେ ଏଇଟା ବ୍ରେଡ଼ରେ ତମେ କରିକି ଖାଉଛ ଏଇଟା ଏଇଟା ରୁଟିରେ ମୁଁ ଫାଷ୍ଟ ଟାଇମ୍ କରୁଛି ଆଚ୍ଛା ବଢ଼ିଆ ଲାଗିବ ଲାଗିବ ନିହାତି ଭଲ ଲାଗିବନି କ'ଣ ଖରାପ କାହିଁ ଲାଗିବ ଦେଖିବେ ଆପଣମାନେ ସବୁ ଦେଖିବେ ଏ ସରି କରିବେ ଆଉ ଖାଇବେ ବାସି ରୁଟି ଫୋପାଡ଼ିବେନି ହେଲା ବହୁତ ଅଛନ୍ତି ନା ବାସି ରୁଟି ଫୋପାଡ଼ୁଛନ୍ତି ଏ ଗୋଟେ ପିଜ୍ଜା ଭଳିଆ ଖାଉଛନ୍ତି ସେମାନେ ଲୋ ବଜେଟ୍ ପିଜ୍ଜା ଚଳିବ ଚିଜ୍ ଫିଜ୍ ଚିଜରେ ପକେଇ ଦେଇଥାନ୍ତେ ଆଉ ଭଲ ଚାଟ୍ ମସଲା ନାଇଁ ଆରେ ବାଃ ପୁରା ହେଭି ବାଇଟ୍ ଗୋଟେ ଚାଟ୍ ମସଲା ହେଲା ତାପରେ ଆଉ ଗୋଟେ ଲେୟାର କ'ଣ ରୁଟି ଆଉ ଗୋଟେ ଲେୟାର ରୁଟି ହେଲା ଏଇଟା ଦେଖିଲେ ଗୋଟେ ବନଉଛି ହେଲା ନା ହେଇଗଲା ରୁଟି ହେଇଗଲା କ'ଣ ରୁଟି ପିଜ୍ଜା